ବର୍ତ୍ତମାନ ଦେଶରେ ଶହ ଶହ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇ ଚାଲିଛି। ଏ କ୍ଷେତ୍ରରେ କିନ୍ତୁ ଜୟପୁର ସ୍ଥାନିତ ହୋଇପାରୁନି। ତେଣୁ ଆଜିର ଏ ପ୍ରସଙ୍ଗକୁ ନେଇ ମୁଁ ରାଜେନ୍ଦ୍ର କୁମାର ଗୌଡ଼ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ସାରା ଦେଶରେ ପ୍ରତିଷ୍ଠା କରାଯାଉଛି। ଏହା ଏକ ଅଟୋନୋମସ୍ ବଡି ମାଧ୍ୟମରେ ଏହା ପ୍ରତିଷ୍ଠା କରାଯାଉଛି। ବର୍ତ୍ତମାନକୁ ଦେଶ ସ୍ୱାଧୀନ ହେବା ପରଠାରୁ 1225ଟି କେନ୍ଦ୍ରୀୟ ବିଦ୍ୟାଳୟ ବିଭିନ୍ନ ପ୍ରାନ୍ତରେ ପ୍ରତିଷ୍ଠା ହୋଇସାରିଲାଣି। ବର୍ତ୍ତମାନ ଏଇ ଯେଉଁ 1225 ସ୍କୁଲରେ 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଆମେ ଏ ପ୍ରସଙ୍ଗକୁ କୋରାପୁଟ କ୍ଷେତ୍ରକୁ ନେଇ ଆସୁଛୁ, କାରଣ କୋରାପୁଟରେ କେବଳ ଜୟପୁର ସହର ଲକ୍ଷାଧିକ ପପୁଲେସନ୍ ହେଲେ ବି ଏଥିରେ ସ୍ଥାନିତ ହୋଇପାରୁନି, କେନ୍ଦ୍ରୀୟ ବିଦ୍ୟାଳୟଟିଏ ପ୍ରତିଷ୍ଠା ହୋଇପାରୁନି। ଆପଣଙ୍କ ଗୋଚରାଥିରେ ମୁଁ କହିବାକୁ ବାଧ୍ୟ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ବି 61 61 କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଲାଣି। କୋରାପୁଟ କ୍ଷେତ୍ରକୁ ଯଦି ନେବା, କୋରାପୁଟରେ ବି ଗୋଟିଏ ପ୍ରତିଷ୍ଠା ହୋଇଛି ଏବଂ ସୁନାବେଡ଼ା କ୍ଷେତ୍ରରେ। କିନ୍ତୁ ଯେଉଁ ରାଜ୍ୟର 61 କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଛୋଟ ଛୋଟ ସହରରେ ବି ଏହା ପ୍ରତିଷ୍ଠା ହୋଇପାରିଛି। ଆମେ ଯଦି ନାଁ ଗୁଡ଼ିକ କହିପାରିବୁ, ଯେଉଁ ଆସିକା ଭଳି ଟାଉନ୍, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ଯେଉଁଠିକି 13 ହଜାର ପପୁଲେସନରୁ ସାମାନ୍ୟ ଅଧିକ ଅଛି, ସେ କ୍ଷେତ୍ରରେ ବି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ହୋଇଛନ୍ତି ଆଉ ସକ୍ସେସ୍ ବି ହୋଇଛନ୍ତି। କିନ୍ତୁ ଜୟପୁର କ୍ଷେତ୍ରକୁ ଆମେ ଏଥିପାଇଁ ନେଇ ଆସୁଛୁ, ଜୟପୁରରେ ବର୍ତ୍ତମାନ 2011 ପପୁଲେସନ୍ ଅନୁସାରେ ଆମେ 85 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ଏ ସହର। ବର୍ତ୍ତମାନ ଯଦି ଆମେ ଆକଳନ କରିବା, 1.5 ଲକ୍ଷ ପାଖପାଖ ପପୁଲେସନ୍ ଥିଲେ ବି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି କ୍ଷେତ୍ରରେ ଅବହେଳା କରି କେନ୍ଦ୍ରୀୟ ବିଦ୍ୟାଳୟଟିଏ ପ୍ରତିଷ୍ଠା କରିବାରେ ବଞ୍ଚିତ ରହିଛନ୍ତି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ଆମ ମନରେ ତ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ହେବା ସ୍ୱାଭାବିକ। କିନ୍ତୁ ଏ ସମ୍ପର୍କରେ ଆମେ ଯାହା HRD ମିନିଷ୍ଟ୍ରିର ୱେବସାଇଟ୍ରୁ ଯାହା ତଥ୍ୟ ପାଉଛୁ, ତାହା ସମ୍ପୂର୍ଣ୍ଣ ରୂପେ ଅଲଗା। କାରଣ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ଅଞ୍ଚଳରେ ବି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ। ଏଥିପାଇଁ ପ୍ରାୟୋଜକ ସଂସ୍ଥା ଆବଶ୍ୟକ। ପ୍ରାୟୋଜକଙ୍କୁ ବି କେନ୍ଦ୍ର ସରକାର ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟିଏ ଡିଫେନ୍ସ ଆଉ ଗୋଟେ ସିଭିଲ। ଡିଫେନ୍ସରେ ଯେଉଁ କେନ୍ଦ୍ର ସରକାର ସେମାନଙ୍କର ବିଭିନ୍ନ ରାଜ୍ୟ କିମ୍ବା ୟୁନିୟନ ଟେରିଟୋରିରେ ସିଏ ନିଜେ ସେନା ପକ୍ଷରୁ ପ୍ରତିଷ୍ଠା କରୁଛନ୍ତି, ଯାହାକି ଆମର ସୁନାବେଡ଼ାଠାରେ ପ୍ରତିଷ୍ଠା ହେଇଛି। କିନ୍ତୁ ସିଭିଲ କ୍ଷେତ୍ରରେ ଯେକୌଣସି ରାଜ୍ୟ ସରକାର ନିଜ ଆଡ଼ୁ ପ୍ରସ୍ତାବ ହେଇପାରିବ ବା ପ୍ରାୟୋଜକ ପ୍ରାଧିକରଣ ହିସାବରେ ନିଜେ ଠିଆ ହୋଇ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇକି ଆଗଭର ହୋଇପାରିବ। ଏ କ୍ଷେତ୍ରରେ ଆମେ ଯଦି ଜୟପୁର କଥା ଚିନ୍ତା କରିବା, ତେବେ ରାଜ୍ୟ ସରକାର ଏ ପାଦ ଉଠେଇବା କଥା। କାରଣ 2016 ମସିହାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ବୋର୍ଡ ଅଫ୍ ଗଭର୍ଣ୍ଣିଂ ବଡିରେ ପ୍ରସ୍ତାବ ଦିଆଯାଇଥିଲା ଯେ ଯେକୌଣସି ସ୍ଥାନରେ, ଯେକୌଣସି ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରାୟୋଜକ ପ୍ରାଧିକରଣ ପକ୍ଷରୁ କେବଳ ପ୍ରଥମେ 10 ଏକର ଜମିର ଆବଶ୍ୟକତା ରହିଛି। 10 ଏକର ଜମିକୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ହସ୍ତାନ୍ତର କରିବାକୁ ପଡ଼ିବ। ଯଦି ଆମେ ଜୟପୁର କଥା ଚିନ୍ତା କରିବା, ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ ଯଦି ରାଜ୍ୟ ସରକାର ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ଏବଂ ପ୍ରଥମେ 10 ଏକର ଜମିର ଡେମାର୍କେସନ ବା କରି ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ହସ୍ତାନ୍ତର କରନ୍ତି, ତେବେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏ କ୍ଷେତ୍ରରେ 2017 ମସିହାରେ ବା ବିଭିନ୍ନ ସଂଗଠନ ପକ୍ଷରୁ ଯେତେବେଳେ ଆମର ଜୟପୁରରେ ଦାବି ଉଠିଥିଲା, ତତ୍କାଳୀନ ଉପଜିଲ୍ଲାପାଳ ଯିଏ ରାଠୋର ସାହେବ ଥିଲେ, ସିଏ ଚେଷ୍ଟା କରିଥିଲେ ଏବଂ ଗୋଟେ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ। କିନ୍ତୁ ଏ ପ୍ରସ୍ତାବ ପ୍ରସ୍ତାବ ହୋଇ ବର୍ତ୍ତମାନ ଯାଏଁ ରହିଛି। ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଯେଉଁ 50ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କଲେ, ସେଥିରେ ଜୟପୁର ସ୍ଥାନିତ ହୋଇପାରିନି। ତା ଅର୍ଥାତ୍ ଆମର ସୂଚନା ଅନୁସାରେ ଏହା କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି। କିନ୍ତୁ ୟାକୁ ଯେଉଁ ତ୍ୱରାନ୍ୱିତ କରିବା କଥା, ସେ କ୍ଷେତ୍ରରେ ବି ଆମେ ପଛୁଆ ଅଛୁ। କାରଣ ଏ ଯେଉଁ ତ୍ୱରାନ୍ୱିତ କରିବା କାମ ହେଉଛି ରାଜ୍ୟ ସରକାର କିମ୍ବା ଆମର ସ୍ଥାନୀୟ ଜନପ୍ରତିନିଧିଙ୍କ, ସେ କ୍ଷେତ୍ରରେ ଆମେ ବି ପଛରେ ଥିଲା ଭଳି ଅନୁଭବ ହେଉଛୁ। ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ ଦାବି ଉଠିନି ତାହା ନୁହଁ। ଗତ କିଛି ଦିନ ପୂର୍ବରୁ ବି ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଥିଲା, ଅନଶନ ବି, ରିଲେ ଅନଶନ ହୋଇଥିଲା। ଏପରିକି ତତ୍କାଳୀନ ଆମର ଯେଉଁ ଏ ଅଞ୍ଚଳର ବିଜେପି ନେତା ଥିଲେ ଭୃଗୁ ବକ୍ସିପାତ୍ର, ସେତେବେଳେ ଏଚ୍ ଆର୍ ଡି ମିନିଷ୍ଟର ସ୍ମୃତି ଇରାନୀଙ୍କୁ ଭେଟି ବି ଦାବି ରଖିଥିଲେ। ବର୍ତ୍ତମାନର ସାଂସଦ ଯିଏ ଆମର ଅଛନ୍ତି, ସପ୍ତଗିରି ଉଲକା, ସିଏ ବି ବର୍ତ୍ତମାନର ଏଚ୍ ଆର୍ ଡି ମିନିଷ୍ଟରଙ୍କୁ ମିଶି ଦାବି ରଖିଛନ୍ତି ଯେ ଜୟପୁରଠାରେ ପ୍ରତିଷ୍ଠା ହଉ। ପ୍ରଶାସନିକ କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରଶାସନ ପକ୍ଷରୁ ବି ଚେଷ୍ଟା ହୋଇଥିବା ସୂଚନା ଅଛି। କାରଣ ଗତ ବର୍ଷ ଆମର ଯେଉଁ ଜିଲ୍ଲା ପ୍ରଶାସନ ପ୍ରସ୍ତାବ ଦେଇଥିଲା ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମା ଗଣଶିକ୍ଷା ବିଭାଗ ପକ୍ଷରୁ ପତ୍ର ଯାଇଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ। କିନ୍ତୁ ଦୁର୍ଭାଗ୍ୟ, ଏଇ ଯେଉଁ ଚିଠି ବା ଚିଠିରେ ଭୁଲ ପରିଲକ୍ଷିତ ହୋଇଥିଲା। ଜିଲ୍ଲାପାଳଙ୍କ ପରିବର୍ତ୍ତେ ଡିଇଓ ସିଗ୍ନେଚର କରିଦେଇଥିଲେ, ଯାହାକୁ କି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପୁଣି ଆବେଦନ କରିବାକୁ କହିଥିଲା। କିନ୍ତୁ ଖୁସିର ବିଷୟ, ଗତ କିଛି ଦିନ ପୂର୍ବରୁ କୋରାପୁଟ ଜିଲ୍ଲାପାଳ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ଏବଂ ନିଜେ ନିଜ ଜିଲ୍ଲାପାଳଙ୍କ ଦସ୍ତଖତରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଚିଠିଟିଏ ଯାଇଛି, ପ୍ରସ୍ତାବଟିଏ ଯାଇଛି। ଆଉ ଏ ନେଇ ଯେଉଁମାନେ ଆର ଉଦ୍ୟମ କରୁଛନ୍ତି, ସେମାନଙ୍କ ସୂଚନା ପ୍ରକାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ବି ପ୍ରସ୍ତାବ ଯାଇଛି କେନ୍ଦ୍ରୀୟ ଏଚ୍ ଆର୍ ଡି ମିନିଷ୍ଟ୍ରିଙ୍କୁ। ବର୍ତ୍ତମାନ ମିନିଷ୍ଟ୍ରିରେ ଏହା ପଡ଼ି ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନ୍ୟୁ ଦିଲ୍ଲୀରେ ଏହା ପଡ଼ି ରହିଛି। ଆମେ ତ ଆମର ମତ ଅନୁସାରେ, ଆମେ ଯଦି ଯେଉଁ ବିଭିନ୍ନ ସଂଗଠନ ବା ଆମେ ଯେଉଁ ସଚେତନ ନାଗରିକ ଅଛନ୍ତି ଜୟପୁରର ବିଭିନ୍ନ, ଯିଏ ନିଜ ନିଜ ମାଧ୍ୟମରେ ଚେଷ୍ଟା କରିବା, ଯେକୌଣସି ପରିସ୍ଥିତିରେ ବି ଚଳିତ ବର୍ଷ ଜୟପୁରର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ କିଭଳି ଭିତ୍ତିଭୂମି ପ୍ରତିଷ୍ଠା ହେବ ଏବଂ ଏପ୍ରୁଭ୍ କରୁ ଏଇ ଯେଉଁ ବୋର୍ଡ଼ ଅଫ୍ ଗଭର୍ଣ୍ଣିଂ ବଡ଼ିରେ। ତ ମୋର ଅନୁରୋଧ ରହିବ, ଆପଣମାନେ ଯେଉଁମାନେ ବି ଏଇ ଆମର ମତାମତ ଦେଖୁଛନ୍ତି, ତୁରନ୍ତ ନିଜ ନିଜ କ୍ଷେତ୍ରରେ ଚେଷ୍ଟା କରନ୍ତୁ କେନ୍ଦ୍ର ସରକାରଙ୍କ ନିକଟରେ କିଭଳି ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ ପ୍ରଭାବ ପକାଇବା ପାଇଁ।